ଜୟ ମା ମଙ୍ଗଳା। ମଞ୍ଚାସୀନ ଥିବା ମୋର ସମସ୍ତ ଅତିଥି ବୃନ୍ଦ, ଅତିଥି କହିଲେ ବୋଧହୁଏ ଭୁଲ ହେଇଯିବ। ତାଙ୍କ ଭିତରୁ କେହି ବି ଜଣେ ଆମର ଅତିଥି ନୁହନ୍ତି। ସେମାନେ ହେଉଛନ୍ତି ଆମର ପରିବାରର ଜଣେ ଜଣେ ସଦସ୍ୟ। ଆମର ଦିବ୍ୟଜ୍ୟୋତି ନରସିଂହ ଯୋଉ ମ୍ୟାଡମ ଏବଂ ତାଙ୍କ ପାଖରେ ବସିଛନ୍ତି ଆମର, ଶୁଣିଥିବ ଯେତେବେଳେ ମୁଁ କହିଥିଲି ଯେ ଭୋକେସନାଲ ପଢିବ, କିଛି ପ୍ୟାରେଣ୍ଟସ୍ କହିଥିଲେ ଭୋକେସନାଲ ସେ ଯୋଉ ଭଙ୍ଗା ଘର, ଆଜବେଷ୍ଟ ଘର, ସେ ଯୋଉ ଭଙ୍ଗା ଡଙ୍ଗାଟି ଥିଲା, ବୁଡି ଯାଇଥିଲା, ତାକୁ ଆଜି ଯୋଉ ବୋଟରେ ପରିଣତ କରିଛନ୍ତି, ମୋଟର ବୋଟରେ, ସେ ସାର୍ ଆମର ଜଗନ୍ନାଥ ସାର୍ ଏବଂ ତାଙ୍କ ପାଖରେ ଅଛନ୍ତି ମୋ ଗୁରୁମା, ମୋ ମା, ମୋ ସ୍କୁଲର ହେଡ ମିସେସ୍ ସୁନା ଗୁରୁମା, ଯାହାକୁ ନେଇ ମୁଁ ଗର୍ବ କରେ, ଯିଏ ମଧ୍ୟ ମତେ ନେଇକି ଗର୍ବ କରନ୍ତି। ଏଇଟା ହଉଛି ଗୋଟେ ଶିକ୍ଷୟିତ୍ରୀ ଆଉ ଛାତ୍ରର ସମ୍ପର୍କ ନୁହେଁ, ଗୋଟେ ମା ପୁଅର ସମ୍ପର୍କ। ସେ ଯୋଉ ମମତାରେ ଆସିଛନ୍ତି, ଗୋଟେ ମମତାରେ ଆସିଛନ୍ତି, ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ତାପରେ ବସିଛନ୍ତି ଆମର ଆମର ଯୋଉ କଥା ହେଇଥିଲା ନିଗମାନନ୍ଦ କଲେଜରୁ ଆସିବେ। ଆମେ ତ ନିଗମାନନ୍ଦ କଲେଜର ସମସ୍ତ ଷ୍ଟାଫକୁ ଡାକି ପାରିବାନି। ମୁଁ ଟୋଟାଲ ନିଗମାନନ୍ଦ କଲେଜକୁ ଡାକି ଦେଇଛି। ଏଇ ଗୋଟିଏ ଲୋକ ଟୋଟାଲ, ଯିଏକି ନିଗମାନନ୍ଦ କଲେଜର ସବୁ ଦାୟିତ୍ୱ। ଯୋଉମାନେ ଅଲଗା କଲେଜରେ ପଢୁଥିବ, ବୋଧହୁଏ ତୁମର ଥିବ ନୋଟିସ ବୋର୍ଡ ଥିବ, କିନ୍ତୁ ଆମର ନିଗମାନନ୍ଦ କଲେଜର ବୁବୁ ନାଇଙ୍କ ଷ୍ଟାଟସ ଦେଖିଦେଲେ ସବୁ ହେଇଗଲା। ବୁବୁ ନାଇଙ୍କୁ ଡକୁମେଣ୍ଟ ଦେଇଦେଲେ ସବୁ ହେଇଗଲା। ଆମର ଭାଇ ବୁବୁନା ଭାଇଙ୍କ ପାଇଁ ମଧ୍ୟ ତାଳି ହେଇଯାଉ। ଏବଂ ତାଙ୍କ ପାଖରେ ଅଛନ୍ତି ଆମର ଟ୍ରାକ୍ ଆଣ୍ଡ ଫିଲ୍ଡର ଅଧ୍ୟକ୍ଷ, ମୋ ପିଇସା, ମୋର ପ୍ରେରଣା, ମୋର ବଳ, ମୋ ସନ୍ତୋଷ କୁମାର ଦାସ। ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି, ବୋଧହୁଏ ମୋ ପାଟିରୁ ବୋଧେ ହଜାର ଥର ତମେ ତାଙ୍କ ନାଁ ଶୁଣିଥିବ, ଟୁଲୁ ଭାଇ, ଜଣେ ସମାଜସେବୀ, ମୋର ବ୍ୟାକ୍ ବୋନ୍। ଯାହା ବି ଅସୁବିଧା ହେଇଛି, ଭାଇ ଏଇଟା ହେଇଛି ନା, 2 ମିନିଟରେ ସଲ୍ଭ କରୁଛି। ଯଦି ଟୁଲୁ ଭାଇ ନାହାନ୍ତି, ତାହେଲେ ନା ମା ମଙ୍ଗଳା ଷ୍ଟଡି ସର୍କଲ ଅଛି, ନା ଟ୍ରାକ୍ ଆଣ୍ଡ ଫିଲ୍ଡ ଅଛି। ଯାହାର ଅବଦାନ ଏ ଦୁଇ ଅନୁଷ୍ଠାନ ପାଇଁ ମୂଲ୍ୟବାନ, ତାଙ୍କ ପାଇଁ ମଧ୍ୟ ଜୋର ତାଳି ହେଇଯାଉ। ଆଉ ଗୋଟେ କଥା ସମସ୍ତଙ୍କ ମନରେ ଚାଲିଛି ଯେ ଇଏ ତ ତା ଘରକୁ ଯାଉନି, କାହାକୁ କଲ୍ କରୁନି, ଆ ପାଇଁ ମାର୍କେଟିଂ କିଏ କରୁଛି? ଏଇ ଖେଳ ଶିଖେଇବ, ଏଇ ନାଚି ନଚେଇବ, ଏଇ ପାଠ ପଢେଇବ। ମୋର ଯିଏ ମାର୍କେଟିଂ କରୁଛି, ବୋଧେ ମୁଁ ଆଜି ତାକୁ ଦେଖେଇଦେବି ସେ କିଏ। ସେ ହେଉଛନ୍ତି ମୋ ମା, ମା ମଙ୍ଗଳା। ତା ଆଶୀର୍ବାଦ ଯେପର୍ଯ୍ୟନ୍ତ ମୋ ଉପରେ, ମୋ ପିଲାଙ୍କ ଉପରେ ଅଛି, ଆମର କେହି ବି କିଛି କରିପାରିବେନି। ଗୋଟିଏ କଥା କହିବି, ହାରି ହାରି ଯିଏ ଜିତିବା ଶିଖିଛି ତାକୁ ହରେଇବ କିଏ? ମରି ମରି ଯିଏ ବଞ୍ଚିବା ଶିଖିଛି ତାକୁ କି ମାରିବ କିଏ? ଦୁନିଆ କହିବ ଆଉ ସମସ୍ତେ ଦେଖିବେ ତୁମେ କିଏ, ଆମେ କିଏ। ଆମେ ତା ଲଢେଇ ତ ହବ, ଅଳ୍ପ ତ ହବ, ବରାବର ହବ, ତମମାନଙ୍କ ସହିତ ହବ, କିନ୍ତୁ ଥାନା ପୋଲିସ ନୁହେଁ, ତଡ଼ାବାଡ଼ିରେ ନୁହେଁ। ଯେତେବେଳେ ରେଜଲ୍ଟ ଆସିବ, ଆମ ରେଜଲ୍ଟ କେତେ ରହିବ? ରେଜଲ୍ଟ କେତେ ରହିବ? ତ ଆମ ଅନୁଷ୍ଠାନ ଯୋଉ, ମୁଁ ସେକେଣ୍ଡ ଇୟର ପିଲାମାନଙ୍କୁ ଅନୁରୋଧ କରିବି, ଯୋଉ ନୂଆ ପିଲା ଆମ ସହିତ ଯୋଡ଼ି ହେଇଛନ୍ତି, ସେମାନେ ଆଜି ଆମର ପରିବାରର ଗୋଟେ ସଦସ୍ୟ ହେଇଛନ୍ତି। ଏଇଟା ଗୋଟେ ସଂସ୍ଥା ନୁହଁ, ଇନଷ୍ଟିଚ୍ୟୁଟ ନୁହଁ କି କୋଚିଂ ସେଣ୍ଟର ନୁହଁ, ଇଏ ଗୋଟେ ପରିବାର। ଆଉ ଗୋଟେ ଲୋକକୁ ଆମେ ବୋଧେ ଭୁଲି ଯାଉଛେ ତାଙ୍କ ବିଷୟରେ କହିବା ପାଇଁ ଯେ ଆମ ଦିଲୀପ ମାମୁଁ। ଯେକୌଣସି ପ୍ରୋଗ୍ରାମ ବି ହଉ, ମୁଁ କିଛି ବୁଝିବିନି, ଅର୍ଚିତା ମାମୁଁକୁ ଫୋନ କରିଦେ, ଏଇ ଏଇ ଜିନିଷ ଆସିବ। ଯଦି ଦିଟା ଜିନିଷ କୁହାହେଇଥିବ, ତାହେଲେ ମାମୁଁ 10ଟା ଜିନିଷ ଆଣିଥିବେ। ସେ ମାମୁଁଙ୍କ ପାଇଁ ଟିକେ ତାଳି ହେଇଯାଉ। ମାମୁଁଙ୍କର ଆୟୁଷ ଏମିତି ଆଗକୁ ବଢି ଚାଲୁ, ଯେମିତି ଆମ ସାଉଣ୍ଡ ପୁରା ଯାହା ପାଖରେ ପହଞ୍ଚିବା କଥା ତା ପାଖରେ ଜୋରରେ ପହଞ୍ଚିବ। ହଉ, ଆଉ ସମୟ ନବାନି। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଗୋଟିଏ କଥା କହିବି ଯେ ସବୁ ପ୍ରକାର ସାହାଯ୍ୟ ତମକୁ କରାଯିବ। କଲେଜରେ ମୁଁ ନଥିଲେ ମଧ୍ୟ ସବୁ ପ୍ରକାର ସାହାଯ୍ୟ କଲେଜରେ ମଧ୍ୟ ହେଇପାରିବ। ଆମର ବୁବୁନା ଭାଇ ଅଛନ୍ତି, ଆମର ଜଗନ୍ନାଥ ସାର୍ ଅଛନ୍ତି, ଆଉ କିଛି ଅସୁବିଧା ବି ତମମାନଙ୍କର ହବନି। ମୁଁ ଶେଷରେ କହିବି, ମୋର କିଛି ପ୍ରାଇଜ ର ଅଛି। ଆମର ଲଭଲି ଆଉ ପୂଜା, ଟିକେ ଆସ, ପଳେଇ ଆସ।